ଆପଣ ଯଦି ଚାହୁଁଛନ୍ତି ନିଜ ଆଣ୍ଟି ହଉ କିମ୍ବା ଗାର୍ଲଫ୍ରେଣ୍ଡ ହଉ ତାହାର ଖରାପ ଭିଡ଼ିଓ ଦେଖିବା ପାଇଁ ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଆଜି ବୁଝେଇବି, ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣ ଜାଣିପାରିବେ। ଆପଣ କେମିତି ଜାଣିବେ, କେମିତି ଦେଖିବେ, ପୁରା ଡିଟେଲ୍ସରେ ଭିଡ଼ିଓଟା ଅଛି। ତ ଚାଲନ୍ତୁ ଦେଖିନେବା, ଭିଡ଼ିଓଟାକୁ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ବନ୍ଧୁଗଣ କେମିତି ଆପଣ ସେ ଖରାପ ଭିଡ଼ିଓକୁ ଦେଖିବେ। ତ ବନ୍ଧୁଗଣ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣ ଚାଲନ୍ତୁ ଆମ ପ୍ରଥମେ ଆପଣଙ୍କୁ ବ୍ରାଉଜରକୁ ନେଇଯାଉଛି। ଆପଣ ବ୍ରାଉଜରକୁ ଯିବେ, ସେଠାରେ କ୍ଲିକ୍ କରିବେ କି ଆପଣ ଯାହାର ଭିଡ଼ିଓ ଯେପରିକି ମୁଁ ସପୋଜ ବନ୍ଧୁଗଣ ଆପଣ ଦେଖିପାରୁଥିବେ ଏବେ କି ଆମର ଯାହା ବି ଭିଡ଼ିଓ ଭାଇରାଲ୍ ହେଉଛି ଆଣ୍ଟିଙ୍କର ହଉ ଭାଉଜଙ୍କର ହଉ ଯେମିତି ହଉ, ମୁଁ ଗୋଟେ ସପୋଜ ଆଣ୍ଟିଙ୍କର ଦେଖାଉଛି। ତ ବନ୍ଧୁଗଣ ଦେଖନ୍ତୁ ଆଣ୍ଟିଙ୍କର ଭିଡ଼ିଓ ମୁଁ ଦେଖିଲି, ଆଣ୍ଟିଙ୍କର ଇମେଜ୍ ମାରିଲି। ଆପଣ ଏଠି ଆଣ୍ଟିଙ୍କର ଭିଡ଼ିଓ ମାରିବେ, ତାପରେ XYZ ଯାହା ବି ମାରୁଛନ୍ତି ଆପଣ ସେମିତି ମାରିବେ। ମାରିଲା ପରେ ତାଙ୍କର ସବୁ ଭିଡ଼ିଓ ଖରାପ ଭିଡ଼ିଓ ସବୁ ପଳେଇ ଆସିବ। ଆପଣ ଯେମିତି ଯେଉଁ ଆଣ୍ଟିଙ୍କର ଚାହିଁବେ ତାଙ୍କ ଭିଡ଼ିଓକୁ ଯାଇକି ଦେଖିପାରିବେ ଏବଂ କ୍ରୋମ୍ ବ୍ରାଉଜରରେ ଯାଇକି ଦେଖିବେ। କିନ୍ତୁ ବନ୍ଧୁଗଣ ଟେକ୍ନିକ୍ଟା ଶିଖନ୍ତୁ କ'ଣ ମୁଁ ଆକ୍ଚୁଆଲି ଜଣେଇବାର ଥିଲା। ଆପଣ ଯେତେବେଳେ ଖରାପ ଭିଡ଼ିଓ ଦେଖୁଛନ୍ତି ଏଇଟା 3 ଡଟ୍ସକୁ ଆସିବେ, ହିଷ୍ଟ୍ରି ଅପସନ୍କୁ ଆସିବେ, ତ ଦେଖିବେ କି ସେଇ ଆଣ୍ଟିଙ୍କର ଖରାପ ଭିଡ଼ିଓ ଆପଣ ଯାହା ବି ଦେଖିଲେ ଜଣାପଡ଼ିଯାଉଛି। କିନ୍ତୁ ଆପଣ କେଉଁ ବ୍ରାଉଜରରେ ଦେଖିଲେ କିଛି ଜଣାପଡ଼ିବନି। ତ ସେଇ ବ୍ରାଉଜରଟା ହେଲା ବନ୍ଧୁଗଣ ଆପଣ ଜାଣିଦେବେ କି ଆପଣ ସମସ୍ତଙ୍କ ପାଖରେ ଅପେରା ମିନି ବୋଲି ଗୋଟେ ଆପ୍ସ ଥିବ। ତ ଚାଲନ୍ତୁ ଦେଖିବା ସେ ଅପେରା ମିନି ଆପ୍ସଟା କେମିତି। ଯଦି ଆପଣ ସେଇ ବ୍ରାଉଜରରେ କିଛି ବି ଖରାପ ଭିଡ଼ିଓ ଦେଖୁଛନ୍ତି ନା, ଆପଣଙ୍କୁ କିଛି ବି ଟେନସନ୍ ଆସିବ ନା। ଅପେରା ମିନି ବନ୍ଧୁଗଣ ଆପଣଙ୍କୁ ଦେଖାଯିବ ଅପେରା ମିନି। এই ବ୍ରାଉଜରକୁ ବନ୍ଧୁଗଣ ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ। ଯଦି এই ବ୍ରାଉଜରରେ କିଛି କିଏ ବି ଖରାପ ଭିଡ଼ିଓ ଦେଖୁଛ ନା, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ତ ନିହାତି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ଅନୁରୋଧ କରି ଗୋଟେ ଲାଇକ୍ କମେଣ୍ଟ ସେୟାର କରିବେ।